ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ଏହାର ୟୁଜର୍ସଙ୍କ ପାଇଁ ଅନେକ ଆକର୍ଷଣୀୟ ଫିଚର୍ ସେୟାର କରିଛି। ହ୍ୱାଟ୍ସଅପ୍ର ଏହି ଫିଚର୍ସ ପ୍ରାଇଭେସି ପଲିସି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନୂଆ ଫିଚର୍ସ ବିଷୟରେ ଫେସବୁକ୍ ସିଇଓ ଏବଂ କୋ ଫାଉଣ୍ଡର ମାର୍କ ଜୁକରବର୍ଗ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଏହି ନୂଆ ଫିଚର୍ସ ଏବଂ ଏହା କିପରି ଆପଣଙ୍କ ପାଇଁ ସହାୟକ ହୋଇପାରେ। ଅନଲାଇନ୍ ଷ୍ଟାଟସ୍ ଇଣ୍ଡିକେଟର ହ୍ୱାଟ୍ସଅପ୍ରେ ବର୍ତ୍ତମାନ ଆପଣଙ୍କୁ କେବଳ ଅଲ୍ ୟୁଜର୍ସ କଣ୍ଟାକ୍ଟ ସନ୍ଧି ଏବଂ ନଗଡ଼ି ଅପ୍ସନ୍ ମିଳୁଛି, କିନ୍ତୁ ନୂଆ ଅପଡେଟ୍ରେ ହ୍ୱାଟ୍ସଅପ୍ ୟୁଜର୍ସ ଅନଲାଇନ୍ ଷ୍ଟାଟସ୍ ଇଣ୍ଡିକେଟରକୁ କଣ୍ଟ୍ରୋଲ୍ କରିପାରିବେ। ଏହାଦ୍ୱାରା ଆପଣ ଅନଲାଇନ୍ ଅଛନ୍ତି ବୋଲି କେବଳ ସେହିମାନେ ଜାଣିପାରିବେ ଯେଉଁମାନଙ୍କୁ ଆପଣ ବାଛିଥିବେ, ଅନ୍ୟ କେହି ଆପଣ ଅନଲାଇନ୍ ଅଛନ୍ତି ବୋଲି ଜାଣିପାରିବେ ନାହିଁ। ଏହାଦ୍ୱାରା ଆପଣ ହ୍ୱାଟ୍ସଅପ୍ ପ୍ରାଇଭେଟ୍ ଭାବରେ ବ୍ୟବହାର କରିପାରିବେ। ଭ୍ୟୁ ୱାନ୍ସ ମେସେଜ୍ର ସ୍କ୍ରିନ୍ସଟ୍ ବ୍ଲକ୍। ଏହି ଫିଚର୍ ଦ୍ୱାରା ହ୍ୱାଟ୍ସଅପ୍ର ଭ୍ୟୁ ୱାନ୍ସ ମେସେଜ୍ର ସ୍କ୍ରିନ୍ସଟ୍ ଅନ୍ୟ କୌଣସି ୟୁଜର୍ସ ନେଇପାରିବେ ନାହିଁ। ଏଥିପାଇଁ ଯିଏ ମେସେଜ୍ ପଠାଉଛନ୍ତି ତାଙ୍କୁ ବ୍ଲକ୍ ସ୍କ୍ରିନ୍ସଟ୍ ଅପ୍ସନ୍ ବାଛିବାକୁ ହେବ। ଅନେକ ସମୟରେ ଦେଖାଯାଇଛି ଭ୍ୟୁ ୱାନ୍ସ ମେସେଜ୍ର ସ୍କ୍ରିନ୍ସଟ୍ ରଖାଯିବାର। ଚୁପ୍ଚାପ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଛାଡ଼ିବା। ହ୍ୱାଟ୍ସଅପ୍ ଆଉ ଏକ ଫିଚର୍ର ଘୋଷଣା କରିଛି। ଏହି ଅପ୍ସନ୍ ଆସିବା ପରେ ଯଦି କେହି ୟୁଜର୍ କୌଣସି ଗ୍ରୁପ୍ ଛାଡ଼ୁଛନ୍ତି ତେବେ ଗ୍ରୁପ୍ର ଅନ୍ୟ କୌଣସି ମେମ୍ବର ଜାଣିପାରିବେ ନାହିଁ, କିନ୍ତୁ ଗ୍ରୁପ୍ ଆଡ଼ମିନ୍କୁ ଏହାର ସୂଚନା ପୂର୍ବ ଭଳି ମିଳିବ। ତେବେ କମ୍ପାନୀ କହିଛି ଯେ ଏହିସବୁ ଫିଚର୍ସ ୟୁଜର୍ସଙ୍କ ପାଇଁ ଚଳିତ ମାସରୁ ଜାରି କରାଯିବ। ଏମିତିରେ ଆପଣଙ୍କୁ ଏହି ଫିଚର୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିବ।